ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ସୋମବାର ସନ୍ଧ୍ୟାବେଳର ସମାଚାର ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯିବେ ଛବିଶ ବିଧାୟକ ବୁଧବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ରାକ୍ଷୀରେ ରାଷ୍ଟ୍ରପତି ବଜାରରେ ମହାମହିମ ରାକ୍ଷୀରେ ରହିଛି ଚାହିଦା ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇ ନିଆରା ରାକ୍ଷୀ ପ୍ରସ୍ତୁତ କଲେ କ୍ରିଷ୍ଣାଗିରି ବିଧାନସଭାରେ ଚିଟ୍ଫଣ୍ଡ ତାତି ବିଜେପିର ମୁଲତବୀ ପ୍ରସ୍ତାବ ଗ୍ରହଣ କଲେନି ବାଚସ୍ପତି ଅଗଷ୍ଟ ପାଞ୍ଚ ଯାଏ ରାଜ୍ୟରେ ଶୁଖିଲା ରହିବ ପାଗ ଛଅ ତାରିଖରୁ ସକ୍ରିୟ ହେବ ମୌସୁମୀ ଜାରି ରହିବ ବର୍ଷା ଦେଶରେ ପ୍ରଥମ ମଙ୍କିପକ୍ସ ରୋଗୀର ମୃତ୍ୟୁ ଭୁବନେଶ୍ୱରରେ ହେବ ମଙ୍କିପକ୍ସ ନମୁନା ପରୀକ୍ଷା ସୂଚନା ଦେଲେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ପୁରୀରୁ ମିଳିଲା ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ର ସନ୍ଧାନ ସର୍ବେକ୍ଷଣ ପରେ ଛତିଶ ହିତାଧିକାରୀଙ୍କୁ ସହାୟତା ବାହୁବଳୀ କନେଷ୍ଟବଳ ଜାତୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମିଳିଲା ରୌପ୍ୟ ମୁମ୍ବାଇ ଗଲେ ପ୍ରକୃତି ମିଶ୍ର ପୁଲିସ୍ର ଅନୁମତିରେ ଛାଡ଼ିଛନ୍ତି ଓଡ଼ିଶା କଳିଙ୍ଗ ଷ୍ଟାଡିୟମ୍ରେ ଲାଗିଲାନିଆଁ ଆସବାପତ୍ର ଜଳିଯାଇଥିବା ସୂଚନା ଆଜି ହେଉଛି ସମ୍ବଲପୁର କି ଦିନ ନାଚ ଗୀତରେ ଝୁମୁଛି ପଶ୍ଚିମ ଓଡ଼ିଶା ପୋଡ଼ମ୍ପେଟରେ ଗଞ୍ଜାମ ତହସିଲଦାର ଖବର ପ୍ରସାରଣ ପରେ ସ୍ଥିତି ଅନୁଧ୍ୟାନ ଗାଁରେ ରହୁଥିବା ଛଅ ପରିବାରକୁ ସ୍ଥାନାନ୍ତର କରିବା ପାଇଁ ଜାଗା ଚିହ୍ନଟ ସ୍ଥାଣୁ ପୌର ପରିଷଦ ହନ୍ତସତ ସହରବାସୀ ବସ୍ଷ୍ଟାଣ୍ଡ ଶୌଚାଳୟ ଟ୍ରାଫିକ୍ ସମସ୍ୟା ଉତ୍କଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ମାର୍କେଟ୍ ବିଲ୍ଡିଂ ଗଛ ତଳେ ଦିଆଯାଉଛି ଟିକା ଭ୍ୟାକ୍ସିନେସନ୍କୁ ନେଇ ଜୋର୍ ଧରିଛି ଚର୍ଚ୍ଚା ବଲାଙ୍ଗୀର ସାମ୍ନାକୁ ଆସୁଛି ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତିର ଦୁର୍ନୀତିର ସତ ଷଷ୍ଠ ପାସ୍ କରି ପଇସା ଦେଇ ପାଇଛନ୍ତି ଚାକିରି ଇଡି ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ବୃଦ୍ଧି ପ୍ରସଙ୍ଗ ସୁପ୍ରିମକୋର୍ଟରେ ଦାଏର ଆବେଦନର ଘୁଞ୍ଚିଲା ଶୁଣାଣି ସ୍ପଷ୍ଟ କଲେ ଅମିତ ଶାହା ମୋଦିଙ୍କ ନେତୃତ୍ୱରେ ଦୁଇହଜାର ଚବିଶ ନିର୍ବାଚନ ଲଢ଼ିବି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ପାଞ୍ଚ ବର୍ଷୀୟ ଝିଅ ଦରଦାମ ବୃଦ୍ଧି ନେଇ କଲେ ଅଭିଯୋଗ ଆମର ବି ଆସିବ ସମୟ ମୁହଁ ଖୋଲିଲେ ଉଦ୍ଧବ ଠାକୁର କହିଲେ ମରିଯିବାକୁ ପସନ୍ଦ କରିବି କିନ୍ତୁ କାହା ଶରଣରେ ଯିବିନି ଆମର ବି ସମୟ ଆସିବ ସେତେବେଳେ କ'ଣ କରିବ ଚାପ ପରେ ପ୍ରତ୍ୟାହାର ହେଲା ସାଂସଦଙ୍କ ନିଲମ୍ବନ ଆଦେଶ ବିମାନରୁ ଖସିପଡ଼ି ପାଇଲଟ୍ଙ୍କ ମୃତ୍ୟୁ ଅଳ୍ପକେ ବର୍ତ୍ତିଲେ କୋ ପାଇଲଟ କାନପୁରରେ ଉପରମୁହାଁ କ୍ରାଇଙ୍ଗ ଗ୍ରାଫ୍ बदलिएर दुई कमिसनरको समेत सात टीम इंडिया को मिलूनी आमेरिकार भिसा शेष दुई म्याच नै बढ़िला सस्पेन्स